କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ମହାଲିନ ଗ୍ରାମର ମହିଳା ଚାଷୀ ସବିତା ପଟେଲ 2 ଏକର 72 ଡିସମିଲ ଜମିରେ ବିଭିନ୍ନ ପନିପରିବା ସହିତ ଡାଳିମ୍ବ ଏବଂ କଦଳୀ ଚାଷ ସହିତ ମାଛ ଚାଷ ମଧ୍ୟ କରନ୍ତି। ଅଞ୍ଚଳରେ ପାଣି ନଥିବା ଯୋଗୁଁ ଚାଷ କରିବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏନେଇ ଏକ ଡିପ୍ ବୋରୱେଲ୍ ଖୋଳିବା ପାଇଁ ବିଜୁଳି ସଂଯୋଗ ପାଇଁ ଗତ 2012 ମସିହାରେ ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନାରେ 116 କେଭି ଟ୍ରାନ୍ସଫର୍ମର ବସାଇବା ପାଇଁ କୃଷି ବିଭାଗକୁ ଅନୁରୋଧ କରିଥିଲେ। କୃଷି ବିଭାଗ ପକ୍ଷରୁ ଏହାକୁ ହୃଦ୍ବୋଧ କରି ବିଜୁଳି ବିଭାଗକୁ ବିଜୁଳି ସଂଯୋଗ ନିମନ୍ତେ ଚିଠି କରିଥିଲେ। ବିଜୁଳି ବିଭାଗ ପକ୍ଷରୁ ଏକ ବ୍ୟୟ ଅଟକଳ କରି ତୁରନ୍ତ କଳାହାଣ୍ଡି ଜିଲ୍ଲାପାଳଙ୍କ ନାମରେ ଟଙ୍କା ପୈଠ କରିବାକୁ ଚିଠି କରିଥିଲେ, ହେଲେ ଏଯାଏଁ ବିଜୁଳି ସଂଯୋଗ ହୋଇପାରିନାହିଁ। ଲାଇଟ୍ ନାଇଁ ନା, କିଛି ଚାଷ୍ ନାଇଁ କରିପାର୍ବାର୍ ନା। ମୋର୍ ଗଛ୍ ଖୁଟ୍ କଦେଲି, ଡାଲିମ୍ ସବୁ ଲଗେଇଛେଁ, ସବୁ ମରି ଯାଉଛେ। ଲାଇଟ୍ ନାଇଁ ଦେବାର୍ ଯେ ମୁଇଁ କେନ୍ ହିପାସେ ଚଲ୍ବି, ମୋର୍ କୁଟୁମ୍କେ କେନ୍ ହିପାସେ ମୁଇଁ ପୁଷ୍ବି। ଲାଇଟ୍ ଆଖା ମୋକେ ଦରକାର୍, ମୋକେ ଦିଅନ୍, ମୁଇଁ କାଁ ବୋଲିକରି କହିବି। ମୁଇଁ ସବୁ ଇଟା ମାନେ ହାଇ ଏସି ଘର୍ ଉଇଲ୍ ଗୁଦାମ୍ ସବୁ ମୁଇଁ ପାଇଛେଁ। ଟ୍ରାନ୍ସଫର୍ମର୍ଟେ ଲଗେଇ ଦେଲେ, ଲାଇଟ୍ ଦେଲେ ନାଇଁ, କିଛି ନାଇଁ, ଏତ୍କି ଦିନ୍ ପତେ କାଟି ଦେଇଛେ। ମୁଁ କିଛି ଚାଷ୍ ବି ନାଇଁ କର୍ବା, ମୋର୍ କୁଟୁମ୍ ପିଲାକେ ମୁଇଁ କେନ୍ତା କରି ପୁଷ୍ବି, ସେଥିରେ ମୁଇଁ ଆତ୍ମହତ୍ୟା ଆଖା କରିପାରିବି, ସେଟା ଆଖା ମୋତେ ରାସ୍ତା ବତେଇ ଦିଅ। ଗତ 2012 ସେପ୍ଟେମ୍ବର 3 ତାରିଖରେ ସବିତା ପଟେଲ ଜିଲ୍ଲାପାଳଙ୍କ ଆକାଉଣ୍ଟରେ 22,713 ଟଙ୍କା ଡିପୋଜିଟ୍ କରିଥିଲେ। ପରେ ବିଜୁଳି ବିଭାଗ ପକ୍ଷରୁ ଏକ ଠିକାଦାର ନିଯୁକ୍ତ କରି ବିଜୁଳି ଖୁଣ୍ଟ ପୋତିବା ସହ ତାର ଲଗାଇ ଟ୍ରାନ୍ସଫର୍ମର ମଧ୍ୟ ଲଗାଇଥିଲେ। କିନ୍ତୁ ବିଗତ 12 ବର୍ଷ ହେଲା ଆଜି ପର୍ଯ୍ୟନ୍ତ ସବିତା ପଟେଲଙ୍କ ଜମିରେ ଲାଗିଥିବା ଟ୍ରାନ୍ସଫର୍ମରରେ ବିଜୁଳି ସଂଯୋଗ ହୋଇପାରୁନାହିଁ। ଠିକାଦାରକେ ପଚାରିଲେ ବୋଲୁଛି ଯେ ଯେଇକେ ଦେଲି, ଆର ଯେଇ ବୋଲୁଛି ଯେ ଆମେ ନେଇ ପାଇବା, ଆଉ ଇଞ୍ଜିନିୟର ଲୋକ ବି ଯାଇଥିଲି ଯେ ସେ ଇଷ୍ଟିମେଟ୍ କରିଦିଅ, ଏଇ କାଗଜପତ୍ର ନେଇ ଖୋଜ ନା ବୋଲି କହିଲେ, ଇଷ୍ଟିମେଟ୍ କରିଦେଲା ପରେ ବି ନେଇ ବୋଇଲେ। ତାପରେ କଲେକ୍ଟର ଯାଇକରି କଲେକ୍ଟରକେ ଲେଖିଲାକେ ସେ ଏଗ୍ରିକଲଚରକେ ଲେଖିଲେ, ଏଗ୍ରିକଲଚରରୁ ଫେର୍ ଖୋଜିଲି, ନେଇ ପାଇଲାକେ ପ୍ଲାନିଂକେ ବି ଗଲି, ଇଷ୍ଟିମେଟ୍ କପି ଗୋଟେ ପାଇଲି, ସେଟାକେ ନେଇକରି ଯେଇକେ ଦିଅ ବୋଇଲେ ଇଞ୍ଜିନିୟର। ଇଞ୍ଜିନିୟରକେ ଦେଲା ପରେ ଏବେ SDO ଲାଇନ୍ ଚାର୍ଜ ନେଇ କରୁ ବୋଲୁଛନ୍ ଆର କହୁଛନ୍। ସବିତାଙ୍କ ସ୍ୱାମୀ ତୁଲାରାମ ପଟେଲ କେତେବେଳେ ବିଜୁଳି ବିଭାଗ ଯନ୍ତ୍ରୀ ତ ଆଉ କେତେବେଳେ ବିଜୁଳି ବିଭାଗ SDO ତ ଆଉ କେତେବେଳେ ବିଜୁଳି ବିଭାଗ ଇଞ୍ଜିନିୟରଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଏନେଇ ଜୁନାଗଡ଼ ବିଧାୟକଙ୍କୁ ମଧ୍ୟ ସେ ଜଣାଇ ସାରିଲେଣି। ଆଜି ହେବ, କାଲି ସଂଯୋଗ ହେବ ବୋଲି କହି ଦିନ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ବିଜୁଳି ସଂଯୋଗ ହୋଇପାରୁନି। ତେବେ କେବେ ହେବ ବିଜୁଳି ସଂଯୋଗ, ଆଉ ଚାଷୀ କେବେ ତାର ଚାଷ କରିବ ତାହା ଦେଖିବାକୁ ବାକି ରହିଲା। ଜୁନାଗଡ଼ରୁ କୁମାରମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।